କେଣ୍ଡା ମାଣ୍ଡିଆ ଭଲ ଫସଲରେ ଭରି ଉଠିଛି କ୍ଷେତ। ଦେଖିବାକୁ ମିଳୁଛି ଚାଷୀଙ୍କ ମନରେ ଖୁସି ସାଙ୍ଗକୁ ଉତ୍ସାହ। ଏବେ ପାଚି ଯାଇଥିବା ଫସଲର ଅମଳ ଋତୁ। ପରିବାର ସହିତ ଚାଷୀ କ୍ଷେତରେ ଉପସ୍ଥିତ ରହି ଅମଳରେ ନିୟୋଜିତ ରହିଛି। ସେପଟେ ଅମଳ ହୋଇ ଘରକୁ ଆସିବା ପରେ ମାଣ୍ଡିଆ ସବୁକୁ ଶୁଖାଯାଉଛି। ଆଗକୁ ଜାନୁଆରୀ ମାସରେ ଖୋଲିବ ମଣ୍ଡି। ତା ପୂର୍ବରୁ ସାଇତା ହେଉଛି ଫସଲ। ମାଣ୍ଡିଆ ଅମଳ ଋତୁରେ ଏସବୁ ଦୃଶ୍ୟ ଦେଖିବାକୁ ମିଳୁଛି ନବରଙ୍ଗପୁର ଜିଲ୍ଲାର ଝରିଗାଁ ବ୍ଲକ ଅଞ୍ଚଳରେ। ଦିନେ ଏହି ଅଞ୍ଚଳର ଅଧିକାଂଶ ଚାଷୀ ମାଣ୍ଡିଆ ଚାଷ କରୁଥିଲେ, କିନ୍ତୁ ସଠିକ୍ ମୂଲ୍ୟ ନ ପାଇବାରୁ ଓ ବଜାର ଅଭାବରୁ ଏହି ଚାଷ ଜମି କମି ଆସିଥିଲା। ଏବେ ବଜାରରେ ଚାହିଦା ବଢ଼ିବାରୁ ମାଣ୍ଡିଆ ଚାଷ ପୁଣି ଫେରୁଛି। ଲୋକେ ଖର୍ଚ୍ଚ ବହୁଳ ମକା ଚାଷକୁ ଛାଡ଼ି ପୁଣି ମାଣ୍ଡିଆ ଚାଷ ଆଡ଼କୁ ଦୃଷ୍ଟି ଦେଲେଣି। ପାଞ୍ଚଟା ଟ୍ରାକ୍ଟର ଅଛି, ମୋର ମାଣ୍ଡିଆ ସବୁ ବଲ୍ ଅଛି ଯେ ଦାଢ଼ିର ପାରାଲି ଖରା ଫସଲରେ ମାଣ୍ଡିଆ ସବୁ ଲଡ଼ାଇଛି ଠାଟା ହେଇଛି। ଏବେ ଆମକେ ମାଣ୍ଡିଆନେ ବି ଅଛି, କମ୍ପାନୀ ଭିତରେ ଅଛି, 3,800 ରୁପିଆ ଆମର ବିଟା ହେଇଛି। ମଣ୍ଡିନେ ବି ଅଛି, ମୁଇଁ ଏଥିରେ ବି ଏ ଡି ଅଛି। ଆରି ସବୁ ଲୋକମାନଙ୍କେ ଏମିତି କହି କହିକିନା ମାଣ୍ଡିଆ ରପା, ମାଣ୍ଡିଆ ଚାଷ କରିଲେ ବଲ୍ ଅଛି, ଆଇତି ଫସଲ ବି ଅଛି। ଏ ମକା କମାଇଲେ ଏତି କିଛି ଲାଭ ନାହିଁ, ମଣ୍ଡିଆ କମାଇଲେ ଏଇଟା ଲାଭ ଅଛି। ସବୁ ଏଇଟା ସବୁ ମୁଇଁ ଲକ୍ଷେ ସିଟା ସିଟି କରିଛି। ଆଗରୁ ତ ଏତିକି କରୁନଥିଲେ, ଆଗରୁ ତ ମଣ୍ଡିଆର ଟିକେ ରେଟ୍ କମ୍ ଥିଲା ନାଇଁକି ସେତେବେଳେ, ସେଥିଲାଗି ଆଗରୁ ଏତେ କରୁନଥିଲେ। ଏବେ ସରକାର ମାଣ୍ଡିଆ ମଣ୍ଡି ବି କଲା, ସେତାର ଲେଖିଣି ଲୋକମାନେ ମାଣ୍ଡିଆ ଚାଷ କରିବା କାଜେ ଆଗ୍ରହ ହେଲେ। ଆଗେ ମକା ଚାଷ କରୁଥିଲେ, ମକା ଚାଷରୁ ବେଶୀ ଖର୍ଚ୍ଚ ହେଉଥିଲା, ମାଣ୍ଡିଆ ଚାଷରେ ଏତିକି ଖର୍ଚ୍ଚ ହେଉନି। ମାଣ୍ଡିଆକୁ ଆଉ ଏ ପଳା ବିଞ୍ଚିକିନା ପଳା ଗୋଟେ ଗୋଟେ ଧାନ ଲଗାଇଲା ପରେ ଲଗାଇଲେ ମାଣ୍ଡିଆ ବେଶୀ ଖେଡ଼ ଖେଡ଼ କରିବ, ଖେଡ଼ ବି ବଡ଼ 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 ହେବ। ମାଣ୍ଡିଆ ମୁଁ ଏ ବର୍ଷ କରିଛି, ଗୋଟେ ଏକ କରିଛି, ଗଲା ବର୍ଷ କରିଥିଲି ମୋତେ କାର୍ଡ଼ ନଥିଲା, ଏ ବର୍ଷ ବି ମୁଁ ଦେବାକୁ ଚାହୁଁଛି। ଆମର ଯେତେ ଏ ମାଣ୍ଡିଆ କରିବା ପାଇଁ କାହାକୁ କାର ବନ୍ଦ ଅଛି, କାର ନାହିଁ, କାର ତ ପାଣି ଅସୁବିଧା ହେଉଛି, ସେଥିଯାଗି ଖରା ମାସରେ ମାଣ୍ଡିଆ ବି କରିପାରୁନାହାନ୍ତି। ସମସ୍ତ ଆମର ଚାଷୀମାନଙ୍କୁ ମାଣ୍ଡିଆ କରିବା ପାଇଁ ବର ଦରକାର, ଆମର କୃଷକମାନଙ୍କୁ ଆହୁରି ସମସ୍ତଙ୍କୁ ଟିକେ ଟିକେ ଏ ପାଣି ଖେଳିବା ପାଇଁ ତା'ର କୋଡ଼ ବି ଦରକାର ଅଛି। ଥିବାଟା କୋଉଠି ଅଛି, ଅଧା ଲୋକକୁ ମିଳିଛି, ଅଧା ଲୋକ ମିଳିବି ନାହିଁ ଆମ ଗ୍ରାମରେ। ଶ୍ରୀ ଅନ୍ନର ମାନ୍ୟତା ପାଇଛି ମାଣ୍ଡିଆ। ଏହାର ଗୁରୁତ୍ୱ ବୁଝି ଚଳିତ ବର୍ଷ ବିଶ୍ୱ ପାଳୁଛି ଆନ୍ତର୍ଜାତୀୟ ମିଲେଟ୍ ବର୍ଷ। ଏହି ଚାଷକୁ ମିଶନ ମୋଡ଼ରେ ଆଗକୁ ନେଉଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର। ଆଗରୁ ଏହାର ବ୍ୟଞ୍ଜନ ସୀମିତ ଥିବାବେଳେ ଏବେ ଏଥିରୁ ତିଆରି ହେଉଛି କେକ୍, ଚକୁଳି, ଇଡ୍ଲି ସାଙ୍ଗକୁ ମାଣ୍ଡିଆ ପେଜ। ଦିନେ ଲୋକଙ୍କ ଭୋକ ମେଣ୍ଟାଇବା ପାଇଁ ମୁଖ୍ୟ ଖାଦ୍ୟ ଥିବା ମାଣ୍ଡିଆ ଏବେ ଚାଷୀଙ୍କୁ ଦେଉଛି ରୋଜଗାର। କ୍ୱିଣ୍ଟାଲ ପ୍ରତି ଏହାର ମୂଲ୍ୟ 3,846 ଟଙ୍କା ଥିବା ଝରିଗାଁ କୃଷି ଅଧିକାରୀ ଗଜାନନ ସାହୁ କହିଛନ୍ତି। ବଜାରରେ ଭଲ ଚାହିଦା ଥିବାରୁ ଏହି ବ୍ଲକର ଚାଷୀ 1,151 ହେକ୍ଟର ଜମିରେ ମାଣ୍ଡିଆ ଚାଷ କରିଥିବା କହିଛନ୍ତି ଶ୍ରୀ ସାହୁ। ସେହିପରି ସ୍ୱାଦିଷ୍ଟ ବ୍ୟଞ୍ଜନ ଓ ସ୍ୱାସ୍ଥ୍ୟ ପାଇଁ ହିତ ହୋଇଥିବାରୁ ଗୃହିଣୀମାନେ ମାଣ୍ଡିଆକୁ ଖାଦ୍ୟ ସୂଚୀରେ ପସନ୍ଦ କରୁଥିବା କୁହନ୍ତି ନୟନତାରା ମଲ୍ଲିକ। ମାଣ୍ଡିଆ ଗୋଟେ ନ୍ୟୁଟ୍ରିଏସ୍ ଫୁଡ଼, ମାଣ୍ଡିଆରେ ଭରପୁର ପରିମାଣରେ ଆଇରନ୍ ଆଉ କ୍ୟାଲସିୟମ୍ ଅଛି। କିନ୍ତୁ ମାଣ୍ଡିଆ ଆଗରୁ ଲୋକମାନେ ନିଜର ଭୋକ ମେଣ୍ଟାଇବା ପାଇଁ, ଆମର ଏହି ଅଞ୍ଚଳର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକମାନେ ନିଜର ଭୋକ ମେଣ୍ଟାଇବା ପାଇଁ ମାଣ୍ଡିଆକୁ ନିଜର ପ୍ରଧାନ ଖାଦ୍ୟ ଉପରେ ଗ୍ରହଣ କରୁଥିଲେ। କିନ୍ତୁ ଆଜିକାଲିକା ଡେଟ୍ରେ ସମସ୍ତେ ମାଣ୍ଡିଆକୁ ପେଜ କିମ୍ବା ଜାଉ ହିସାବରେ ଖାଇବା ପାଇଁ ପସନ୍ଦ କରୁନାହାନ୍ତି। ମୋ ଘରେ ସ୍ପେଶାଲି ମାଣ୍ଡିଆ ପେଜ ଖାଇବା ପାଇଁ ଭଲ ପାଆନ୍ତିନି, ସେଥିପାଇଁ ମୁଁ ମାଣ୍ଡିଆର ନ୍ୟୁଟ୍ରିସନଟା ଆମ ଘରେ ଆସୁ ବୋଲି ମାଣ୍ଡିଆରେ ଆମେ ଗୁଡ଼ ଦେଇକି କେକ୍ ବନାଉଛୁ, ମାଣ୍ଡିଆରେ ବିସ୍କୁଟ କରୁଛୁ। ମାଣ୍ଡିଆର ଚା'ର ତୁଳନା ତ ସାଧାରଣ ଚା' ଠାରୁ ବହୁତ ବେଶୀ। ମାଣ୍ଡିଆର ଆମେ ଚକୁଳି ବି ବନାଉଛୁ, ମାଣ୍ଡିଆର ଇଡ୍ଲି ବି ବନାଉଛୁ, ଆମେ ବିଭିନ୍ନ ପ୍ରକାର ରେସିପି ବନେଇକି ଆମ ଘରର ସମସ୍ତ ମେମ୍ବର ଖାଉଛୁ। ଆଉ ସିଏ ଆମର ସାଧାରଣ ଇଡ୍ଲି ଆଉ ଚକୁଳି ଅପେକ୍ଷା ମାଣ୍ଡିଆର ଚକୁଳିଟା ବହୁତ ସ୍ୱାଦିଷ୍ଟ। ମାଣ୍ଡିଆ ଚାଷ ଧୀରେ ଧୀରେ କମିବାକୁ ଯାଉଥିଲା, କିନ୍ତୁ ଏବେ ବର୍ତ୍ତମାନ ସରକାର ପ୍ରୋତ୍ସାହନ ସବୁ ଦେଉଛନ୍ତି, ତେଣୁ ଲୋକ ସବୁ ଆଗ୍ରହ ହୋଇକରି ମାଣ୍ଡିଆ ଚାଷ କରୁଛନ୍ତି। ଆଉ ଆମର 1,151 ହେକ୍ଟର ଏରିଆରେ ଏଇ ବର୍ଷ ଝରିଗାଁ ବ୍ଲକରେ ମାଣ୍ଡିଆ ଚାଷ ହୋଇଛି। ଏଇଟାକୁ ଲୋକେ ତାଙ୍କର ଦୈନନ୍ଦିନ ଖାଦ୍ୟ ହିସାବରେ ବ୍ୟବହାର କରୁଛନ୍ତି, ତା ସହିତ ବିକ୍ରି ବଟା କରିକି ମଧ୍ୟ ତାଙ୍କର
ପରିବାର ପୋଷଣ କରୁଛନ୍ତି। କୃଷି ପାଣିପାଗ ବଜାର ଅର୍ଥନୀତି ଓ ଚାଷୀ ଓ ଖାଉଟିଙ୍କୁ ସୁହାଉଥିବା ଶ୍ରୀ ଅନ୍ନ ମାଣ୍ଡିଆ ଏବେ ଧୀରେ ଧୀରେ ନିଜର ସୀମା ବିସ୍ତାର କରିବାରେ ଲାଗିଛି। ନବରଙ୍ଗପୁର ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।